ତମର ଯେତେବେଳେ ହଟ୍ ହବ ନା ସେତେବେଳେ ତମେ ନିଜେ ବି ସମ୍ଭାଳି ପାରିବନି। ସେଇ କଥା ସେମିତି ତ ମୁଁ ଚାହୁଁଛି ନା, ସେପଟୁ ଗରମ ଏପଟୁ ଗରମ, ଯାହା ହବ ମଝିରେ। ତମ ପାଖରେ ରହିଲେ ମୁଁ ତମକୁ ରାତି ସାରା କୁଣ୍ଡେଇକି ଶୋଇବି। ହଁ, ସେଇଟା ତ ମୁଁ ଚାହୁଁଛି। ତମକୁ ରାତିରେ ଶୋଇବାକୁ ଦେବିନି। ସେଇଟା ତ ମୁଁ ତମକୁ କରିବାକୁ ଦେବିନି। ଆଁ ମୁଁ ତ ତମକୁ ଛୁଆ ହିଁ ଦେବିନି। ଛୁଆ ଦବନି ନା କଣ? ଶୁଆଇ ଦେବିନି। ଓହୋ, ମୁଁ କହିଲି ମତେ ଛୁଆ ଦବନି କହୁଛି। ଛୁଆ ଦବନି ତ ଜବରଦସ୍ତି ତମକୁ ଦେବି ଛୁଆ। ଆଉ ଛୁଆ ନବ? ହଁ, ମୁଁ ମରିଯିବି ତ ଛୁଆ ନା। ତମେ ତ କହିଲେ ଛୁଆ ହବନି ତମର। ଛୁଆ ହବ, ହେଲେ ଲେଟ୍ କରିକି ନବାକୁ କହିଛି ନା ଡକ୍ଟର। ହେଲେ ତଥାପି ଡକ୍ଟର ସାଙ୍ଗରେ ତ ପରାମର୍ଶ କରିପାରିବ ନା। ଆଚ୍ଛା, ମାନେ କଣ ତା ଭିତରେ ପୁରେଇଲେ କଣ ତମକୁ କଷ୍ଟ ତ ଲାଗିବ, ଠିକ ଅଛି। ମାନେ କଣ ତମର ଦେହ ଖରାପ ହେଇଯିବ ନା କଣ? ମୋ ଦେହ ଖରାପ ହବ କାଇଁ? ଆଉ ହଁ, ଦେହ ଖରାପ ହବ ମାନେ ମତେ ଶୋଷ ଲାଗିବ, ମୋ ଦେହ ହାତ ଥରିବ। ଓ, ବୁଝିଲ? କଲେ କିଛି ନାହିଁ ତ? ମତେ ବହୁତ ଶୋଷ ଲାଗେ କାହିଁକି କେଜାଣି ମୁଁ ଜାଣିନି। ତଣ୍ଟି ଛାନିଆ ହେଇଯାଅ। ଉଁ ସେଇଟା ତ ତମେ ମୋଠୁ ଅଧିକ ଜାଣିଥିବ। ଆଁ ସେଇଟା ତମେ ମୋଠୁ ଅଧିକ ଜାଣିଥିବ। କିଏ କହିଲା? କଣ କହିଲା? ତମେ କରିଛ, ମୁଁ କରିନି ନା ସେଥିପାଇଁ। ନା ସତ କହୁଛି, ମତେ କାଇଁ ଶୋଷ ଲାଗେ ବହୁତ, ମୁଁ ନିଜେ ବି ଜାଣିନି। ଆରେ ନର୍ଭସ ହେଇଗଲେ ତ ଶୋଷ ଲାଗେ ନା। ଉଁ ନର୍ଭସ ହେଇଗଲେ। ମୁଁ ପୁରା ଯେମିତି ଗୋଟେ କୁକୁର ଛୁଆ ଗୋଟେ ଓଦା ହେଇଗଲେ ଯେମିତି ହେଇଯାଏ ଥାଏ, ମୁଁ ସେମିତି ପୁରା ନର୍ମାଲ ହେଇଯାଏ, ପୁରା ଝଡିଯାଏ ଗୋଟେ ଫୁଲ ଭଳିଆ। ମାନେ ତମ କଥାରୁ ବୁଝିପାରୁଛି ତମେ କେତେ ଗରମ। ଜାଣିପାରୁଛ? ହଁ, ଓହୋ, ମୁଁ ସେଇଥିପାଇଁ ଏଇ ସବୁ କଥା କୁହେ ନା କୋଉଦିନ। ଜଣା ପଡୁଛି ତମ କଥାରୁ, ମାନେ ତମେ ନିଜେ ଏକ୍ସାଇଟେଡ ହେଇଯାଉଛ ବହୁତ। ମୁଁ ତମକୁ କଣ କହିଲି, ମୁଁ ବହୁତ ହଟ୍। ପାଖରେ ରହିଲେ ମତେ ଜାଣିପାରିବ ମୁଁ କେମିତି ହଟ୍। ଏଇଆ ତ ମୁଁ ବି ଚାହୁଁଛି ସେମିତି। ହୁଁ। ଯୋଉଦିନ କିସ୍ କରିବି ସେଇଦିନ ତମକୁ ଛାଡ। ସେତେବେଳେ ଜାଣିପାରିବ ମତେ। ଆଚ୍ଛା, ଗୋଟେ ପଚାରିବି, ଖରାପ ଭାବିବନି? ହୁଁ। ଏବେ ଯାହା ବହିଛୁ ସେଥିରୁ ଖରାପ ଭାବିବନି ତ? ହୁଁ। ଆଚ୍ଛା, ତମ ବ୍ରା ସାଇଜ କେତେ? କାଇଁ? 34। ଓ 30। କଣ? ଜଣା ପଡୁନି ଫଟୋରୁ। କଣ? ଫଟୋରୁ ଜଣା ପଡୁନି 34 ଥିବ ତମର। ଫଟୋରୁ ଜଣା ପଡୁଛି? ଆରେ ପଡୁନି। ଜଣା ପଡୁନି? କୋଉଠୁ ଜଣା ପଡୁଛି? ଜଣା ପଡିବନି ତମକୁ। ଏଇଟା ଠିକ କଥା, ଭିତରେ ରହିଲା ନା ବାହାରକୁ ମୁଁ କଣ ବାହାର କରିଦେଇକି ଫଟୋ ଉଠିଛି ନା କଣ ଯେ? ନାଇଁ ଯେ, ତାହେଲେ ସେଇଟା ଧରି ପାରିବିନି ତ। ଧରିବ? ହୁଁ। ସେଟା ଫୁଟବଲ ନା, ଧରିବନି କାହିଁକି? ନାଇଁ, କିସ୍ କଲାବେଳେ ହାତ ତ ପଳେଇବ ନା ଅଟୋମେଟିକ, ଆଉ କଣ୍ଟ୍ରୋଲ କରିବା। ହଁ, ମୁଁ ଜାଣିଛି, ମତେ କୁହନି, ମୁଁ ପୁଅ ପିଲାର ସବୁ ଷ୍ଟାଇଲ ମୁଁ ଜାଣିଛି। ତମେ ଜାଣିଥିବ ନା, ତମେ କରିଛ, ଜାଣିବନି। କିନ୍ତୁ ମୋ ଫୋନ୍ ଟା ଟିକେ ଅଲଗା। ମୁଁ କିସ୍ ହୁଁ କଲେ, ମୁଁ କିସ୍ କଲେ ପଛ ଆଡୁ ଧରେ। ପଛପଟ ମାନେ ଧରେ ମାନେ ମୋର ଇଚ୍ଛା ଥାଏ ଧରିବାକୁ ପଛଆଡୁ। ପଛପଟ ମାନେ କଣ? ସେଇଟା କଣ କହୁନ? କଣ? ସେଇଟା କହିଲେ କଣ ଖରାପ ଲାଗିବ? କଣ ଖରାପ, ଏତେ କଥା କହୁଛ ଖରାପ ହବନି। ଏ ପଛଟା କଣ, ପଛ ମାନେ କଣ? ପଛରେ ତ ପିଠ ଅଛି ନା। ପିଠ ନା ଆଉ କଣ?